ଆଜିକାଲି ଦୁନିଆରେ ଯେଉଁଠି ସ୍ୱାର୍ଥ ଅଛି ସେଇଠି ସମ୍ପର୍କ ଅଛି। ତେଣୁ ତୁମେ ତାକୁ ଯେତେ ସାହାଯ୍ୟ କରିଥାଅ ନା କାହିଁକି, ଯଦି ତା'ର ସ୍ୱାର୍ଥ ନାହିଁ ତାହେଲେ ତୁମ ପିଠିରେ ସେ ଛୁରା ବି ଭୁସିପାରେ। ଏହିଭଳିଆ ପରିସ୍ଥିତି ଭାରତର ପଡ଼ୋଶୀମାନଙ୍କ ସହିତ ଚାଲିଛି। ହେଲେ ଆଜି ମୁଁ ଏମିତି ଏକ ଦେଶ ବିଷୟରେ କହିବି ଯିଏକି ଆମର ଛୋଟ ସାହାଯ୍ୟ ପାଇଁ ସେ ଆମକୁ ଭୁଲି ନାହିଁ। ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ ଆଉ ସାହାଯ୍ୟ କରି ଆସିଛି। ହେଲେ ଭାରତ ଯେଉଁ ଦେଶକୁ ବର୍ଷ ବର୍ଷ ଧରି ବିନା କୌଣସି ସ୍ୱାର୍ଥରେ ସାହାଯ୍ୟ କରି ଆସିଥିଲା, ସେ ଆଜି ଆମ ପିଠିରେ ଛୁରା ଭୁସି ଦେଇଛନ୍ତି। ଯେମିତିକି ହେଲେ ଆମର ପଡ଼ୋଶୀ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଆମର ଛୋଟା ବେଟା ପାକିସ୍ତାନ। ହେଲେ ସେ ଆମଠୁ ପ୍ରାୟ 4532 କିଲୋମିଟର ଦୂରରେ ଅବସ୍ଥିତ। ତା'ର କ୍ଷେତ୍ରଫଳ ଦିଲ୍ଲୀଠାରୁ ମଧ୍ୟ ଛୋଟ। ସେଇ ଦେଶ ହେଉଛି ଦୋସ୍ତ କା ଦୋସ୍ତ, ୟାରି କା ୟାର, ଦୁଶ୍ମନ କା କାଲ। ତାର ନାଁ ହେଲା ଇଜ୍ରାଏଲ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ଛୋଟିଆ ସାହାଯ୍ୟଟେ ପାଇଁ ଇଜ୍ରାଏଲ ଆମ ପ୍ରତି ଭାରତକୁ ଦୋସ୍ତିର ହାତ ସବୁବେଳେ ବଢ଼ାଏ ଏବଂ କେଉଁ ସମୟରେ ଇଜ୍ରାଏଲ ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରି ଆସିଛି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଏକଥା ହେଉଛି ସେହି ସମୟରେ ଯେତେବେଳେ ଭାରତ ଉପରେ ଇଂରେଜମାନଙ୍କର ଶାସନ ଥିଲା ଆଉ ଆମ ଦେଶ ତାଙ୍କର ଗୋଲାମ। ସେହି ସମୟରେ ପ୍ରତ୍ୟେକ ସାହାଯ୍ୟ କରିବା ପାଇଁ ସ୍ୱାର୍ଥର ଆବଶ୍ୟକତା ପଡ଼ୁନଥିଲା। 1918 ସେପ୍ଟେମ୍ବର ମାସ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ସେହି ସମୟରେ ଇଜ୍ରାଏଲର ପ୍ରମୁଖ ସହର ବା ବନ୍ଦରଗାଁ ଉପରେ ଅଟୋମନ୍ ଏମ୍ପାୟାର ବା କହିବାକୁ ଗଲେ ତୁର୍କୀର କବ୍ଜା ଥିଲା, ଯାହାକୁ ପଥୟ ହାସିଲ କରିବା ପାଇଁ ଇଂରେଜମାନେ ହାର ମାନିଗଲେ। ତାପରେ ଏଣ୍ଟ୍ରି ହେଲା ଭାରତୀୟ ସେନାଙ୍କର। ଭୀଷଣ ଯୁଦ୍ଧ ମଧ୍ୟରେ ହଜାର ହଜାର ସୈନିକ ଶହୀଦ ହୋଇଗଲେ। ତାର କିଛି ଦିନ ଭିତରେ ଅଟୋନମସ୍ ଏମ୍ପାୟାରକୁ ଉଖାଡ଼ି ଫକାଡ଼ି ଇଜ୍ରାଏଲକୁ ସ୍ୱାଧୀନ କରିଥିଲେ। ଆମର ସେଇ ବୀର ସପୁତମାନଙ୍କର ମୂର୍ତ୍ତି ଆଜି ଦିଲ୍ଲୀରେ ଆଉ ଇଜ୍ରାଏଲରେ ମୂର୍ତ୍ତି ବନାଯାଇଛି ଆଉ ତାଙ୍କୁ ପ୍ରତ୍ୟେକ ବର୍ଷ 23 ସେପ୍ଟେମ୍ବରକୁ ସମ୍ମାନ ଦିଆଯାଉଛି। ଭାରତୀୟ ସେନାର ଏହି ଗାଥାକୁ ଇଜ୍ରାଏଲ ସ୍କୁଲମାନଙ୍କରେ ବହୁତ ଗର୍ବର ସହିତ ପଢ଼ାଯାଏ। ହେଲେ କିଛି କାରଣ ପାଇଁ ଭାରତ ଓ ଇଜ୍ରାଏଲ ଦୋସ୍ତିକୁ ମଜବୁତ ମିଳିପାରୁନଥିଲା। ହେଲେ ଏହି କିଛି ବର୍ଷ ହେବ ଭାରତ ଓ ଇଜ୍ରାଏଲ ଦୋସ୍ତିର ନୂଆ ଗାଥା ଲେଖୁଛନ୍ତି। ହେଲେ ଭାରତ ଆରମ୍ଭରୁ ହିଁ ବିଦେଶ ନୀତି ଆରବ ଦେଶ ଆଡ଼କୁ ରହିଥିଲା। ସେଥିପାଇଁ ଭାରତ ପାଲେଷ୍ଟିନ ବିଭାଜନ ପାଇଁ ୟୁଏନ୍ରେ ଉଠିଥିବା ପ୍ରସ୍ତାବକୁ ବିରୋଧ କରିଥିଲା। ଇଜ୍ରାଏଲକୁ ଗୋଟେ ଦେଶର ମାନ୍ୟତା ଦେବା ପାଇଁ ମନା କରିଦେଲା। ତାର କିଛି ବର୍ଷ ପରେ ଭାରତ ଇଜ୍ରାଏଲକୁ ଗୋଟେ ଦେଶର ମାନ୍ୟତା ଦେଇଦେଲା 17 ସେପ୍ଟେମ୍ବର 1950କୁ। ସେହି ଦିନଠାରୁ ଭାରତ ଆଉ ଇଜ୍ରାଏଲ ଭିତରେ ଅଫିସିଆଲ ସମ୍ପର୍କ ଆରମ୍ଭ ହେଲା। ହେଲେ ଦୁଇ ଦେଶଙ୍କ ଭିତରେ ମନମନାନ୍ତର ଚାଲି ରହିଥିଲା। ଭାରତ ଆଉ ଇଜ୍ରାଏଲ ଅଫିସିଆଲି ଦୂତାବାସ ଖୋଲିବା ପାଇଁ ପ୍ରାୟ 42 ବର୍ଷ ଲାଗିଗଲା। ହେଲେ ବି ଭାରତ ଆଉ ଇଜ୍ରାଏଲ ଦୋସ୍ତି ଏତେ ବି ଘନିଷ୍ଠ ହୋଇନଥିଲା। କିନ୍ତୁ ଇଜ୍ରାଏଲ ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରି ଆସିଛି। ଉଦାହରଣ ହେଲା 1962ରେ ଚୀନ ସାଙ୍ଗରେ ଯୁଦ୍ଧ, 1965ରେ ଆଉ 1971 ପାକିସ୍ତାନ ସାଙ୍ଗରେ ଯୁଦ୍ଧ ସମୟରେ ଇଜ୍ରାଏଲ ବହୁତ ବଡ଼ ବଡ଼ ସାହାଯ୍ୟ କରିଥିଲା। ଯେମିତିକି 1962ରେ ଚୀନ ସାଙ୍ଗରେ ଯୁଦ୍ଧ ସମୟରେ ରୁଷ ସାହାଯ୍ୟ କରିବା ପାଇଁ ମନା କରିଦେଲା। ସେହି ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମନେ ପଡ଼ିଲା ଇଜ୍ରାଏଲ କଥା। ସାଙ୍ଗେ ସାଙ୍ଗେ ନେହେରୁ ଚିଠି ଲେଖି ସାହାଯ୍ୟ ମାଗିଥିଲେ। ସେହି ସମୟରେ ଇଜ୍ରାଏଲର ପ୍ରଧାନମନ୍ତ୍ରୀ ଥିଲେ ବେନ୍ କୋରିଆନ। ବେନ୍ କୋରିଆନ ଚିଠିର ଜବାବ ଦେବା ପୂର୍ବରୁ ଗୋଲା ବାରୁଦର ଫୁଲ୍ ଜାହାଜ ଭାରତକୁ ପଠାଇଥିଲେ ଆଉ ଚିଠିରେ ଜବାବ ଦେଇଥିଲେ। ତାପରେ 1965 ଆଉ 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଇଜ୍ରାଏଲ ଭାରତକୁ ଗୁପ୍ତ ଜାନକାରୀ ଦେବା ସହିତ ସାହାଯ୍ୟ କରି। ଭାରତ ଯେତେବେଳେ ପରମାଣୁ ଟେଷ୍ଟ କଲା, ଭାରତ ଉପରେ ସବୁ ଦେଶ ପ୍ରତିବନ୍ଧ ଲଗାଇବା ପାଇଁ କହିଲେ। ହେଲେ ଇଜ୍ରାଏଲ କିଛି ଆଲୋଚନା ବି ମଧ୍ୟ କଲାନି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ସାହାଯ୍ୟ ଅଛି ଯାହା ଇଜ୍ରାଏଲ ଭାରତକୁ ପ୍ରତ୍ୟେକ ସମୟରେ କରିଆସିଛି। ତାହା ତ ସବୁ ଏହି ଭିଡ଼ିଓରେ କହିହେବନି। ଆଜି ପାଇଁ ଏତିକି। ଜୟ ହିନ୍ଦ।